ପଦାରେ ପଡିଛି ବିଜୁ ପକ୍କା ଘର ଯୋଜନାର ବାସ୍ତବତା। ଭୋଟ ଦେଇନାହାନ୍ତି ବୋଲି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଦୁଇ ବର୍ଷ ପରେ ବି ଫଣି ସହାୟତାରୁ ବଞ୍ଚିତ ଅସହାୟ ଭଜହରିଙ୍କ ପରିବାର। ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। ଗୋଟିଏ ପଟେ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ଲୁଟି ନେଉଥିବା ବେଳେ ହକ୍ରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ପାଖକୁ ଗଲେ ଉତ୍ତର ମିଳୁଛି, ତମେ ଆମକୁ ଭୋଟ ଦେଇନ ତମକୁ ଘର ମିଳିବନି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତର ଭଜହରି ମହାରଣା। ପରିବାର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଫଣି ମହାବାତ୍ୟାରେ ଭଜହରିଙ୍କ ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୀର୍ଘ ଦୁଇ ବର୍ଷ ହେବ ଏହି ଭଙ୍ଗା ଘରେ ଭଜହରିଙ୍କ ପରିବାର ଶୀତ କାକର ଖରା ବର୍ଷାରେ ଜରି ପଲିଥିନ ଦେଇ ଦିନ କାଟୁଛନ୍ତି। ଫଣି ବାତ୍ୟାରେ ଘର ଭାଙ୍ଗିଗଲା, ଜରି ଫରି କଣ ପକେଇକିରି ପଡ଼ିକି ରହିଛୁ, ଆଉ କ'ଣ କରିବୁ? କିଛି ସାହାଯ୍ୟ ଦେଲେନି। ସରପଞ୍ଚ କହିଲା ମୁଁ ତମ ପଟେ ନାହିଁ, ମୋତେ କ'ଣ ଭୋଟ ଦେଲ? ଅସୁବିଧା କଥା କାହିଁ କହୁଛ, କାହିଁ ସେ କଥା କହୁଛ? ଆଉ ମୁଣ୍ଡ ଗୁଞ୍ଜି ଗୁଞ୍ଜିକି ଓଦା ହେଇକି ସେମିତି ପଢ଼ଉ, ଆଉ କ'ଣ କରିବୁ? ଫନି ବାତ୍ୟାରେ ଆଜ୍ଞା ମୋ ଘରଦ୍ୱାର ସବୁ ଭାଙ୍ଗିଲା। ଆଗରୁ ସବୁ ଭଲ ଥିଲା, ଦକ୍ଷିଣ ଆଟୁ ଥିଲା, ବହୁତ ଅସୁବିଧାରେ ଆମେ ରହିଲୁ କ୍ଲବ ଘରେ। ଏପର୍ଯ୍ୟନ୍ତ ଆମକୁ କିଛି ବି ସହାୟତା ମିଳିନାହିଁ। ମୁଁ ଡେଲିଭରି ଥିଲି, ମୋ ଶାଶୁ ଶ୍ୱଶୁରଙ୍କୁ ଧରିକି ମୁଁ ବହୁ କଷ୍ଟରେ ଏ ଘରେ ରହିଛି। ପାଣି ଗୋଟେ ଫାଳକେରେ ଚାଲୁଥାଏ, ଆମେ ଗୋଟେ ପଟ ଫାଳକେରେ ରହିଥାଉ, ଏପର୍ଯ୍ୟନ୍ତ ଆମକୁ କିଛି ବି ସହାୟତା ମିଳିନି। ଘର ଭଙ୍ଗା ପଇସା ବି ଏପର୍ଯ୍ୟନ୍ତ ଆମକୁ ମିଳିବାକୁ ନାହିଁ। ମୋ ଛୋଟ ପିଲାଙ୍କୁ ଧରି ବହୁତ ଇଏରେ ଆମେ ଏଠି ରହୁଛୁ, ଆମକୁ କିଛି ବି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ସେପଟେ ଏହି ଅସହାୟ ପରିବାରକୁ ଘର ଖଣ୍ଡିଏ ତ ଦୂରର କଥା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜରି ପଲିଥିନ୍ଟିଏ ବି ମିଳିନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚକୁ ଭଜହରିଙ୍କ ପରିବାର ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଛି, ହେଲେ ତମେ ଭୋଟ ଦେଇନ ତମକୁ ଘର ମିଳିବନି ବୋଲି ସରପଞ୍ଚ ରୋକଠକ ମନା କରିଦେଉଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ ରାଜ୍ୟ ସରକାର ମୁଣ୍ଡ ଉପରେ ପକ୍କା ଘର, ବାତ୍ୟା ବନ୍ୟାକୁ ନାହିଁ ଡରର ସ୍ଲୋଗାନ ଦେଉଛନ୍ତି, ଆବାସ ଯୋଜନାରେ କେହି ଆଉ କଚ୍ଚା ଘରେ ରହିବେନି ବୋଲି ବଡ଼ ବଡ଼ ଭାଷଣ ମାରୁଛନ୍ତି, ତେବେ ପ୍ରକୃତରେ ଭଜହରିଙ୍କ ପରିବାର ଭଳି ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ରହିଲାଣି ମିନିମମ 10 ବର୍ଷ ଖଣ୍ଡେ ହେଇଯିବ। ସ୍ଥିତି ଯାହା ଦେଖୁଛନ୍ତି ଆପଣ ସେଇଆ, କିଛି ଫରକ ନାହିଁ, କିଛି କେହି ବି ଆସିନାହାନ୍ତି, କେହି ପଚାରିନାହାନ୍ତି, କେହି କିଛି ନାହିଁ। ଯେମିତି ଅଛନ୍ତି ସେମିତି ସରପଞ୍ଚକୁ କମ୍ପ୍ଲେନ୍ ଯାଉଛି, ଗଲାପରେ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି, ଯାହା ଅଛି ସେମିତି। ଆଗରୁ ଚାଳ ଘର ଥିଲା, ଫନିରେ କିଛି ସାହାଯ୍ୟ ପାଇନାହାନ୍ତି, ତ ଆମେ ବି ହଁ ଫନି ବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ତ ଗୋଟେ ଇନ୍ଦିରାବାସ ପାଇଲେ ସେ ସମୟରେ ଟିକେ ଖରା ବର୍ଷା ଶୀତରୁ ରକ୍ଷା ପାଇବେ, ଆଉ ପରିବାରଟି ଶାନ୍ତିରେ ଚଳିବେ ଆଉ। ହଁ ତ ରାଜନୀତି କଥା, ଆଉ ଭୋଟ ଦେଇନାହାନ୍ତି ହେଲେ ତାଙ୍କର କଲେନି। ଏନେଇ ଆମେ ବାଲିଅନ୍ତା ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ପ୍ରଶାସନ ପକ୍ଷରୁ କେବେ ଭଜହରିଙ୍କ ପରିବାରକୁ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଦେଖିବାକୁ ବାକି ରହିଲା। ସରକାର ମାଳମାଳ ଯୋଜନା କରୁଛନ୍ତି, ଫନି ବାତ୍ୟାକୁ ପାଖାପାଖି 2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଏବେ ବି ଲୋକଙ୍କୁ ମିଳିନି ଫନି ବାତ୍ୟାର ସହାୟତା ବା ଘର। ତେବେ ଜରି ପାଲ ତଳେ ବିତୁଛି ସେମାନଙ୍କର ଜୀବନ। ଏନେଇ ଆମେ ବ୍ଲକ ପ୍ରଶାସନକୁ ଭେଟିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମର ତାଙ୍କ ସହିତ କୌଣସି ବି ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ ଏହି ଅସହାୟମାନଙ୍କୁ କେବେ ସରକାରୀ ସାହାଯ୍ୟ ମିଳିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।